ଆସିଯାଇଛି ହୀରାକୁଦ ପକ୍ଷୀ ଗଣନାର ଫଲାଫଲ। ଗଲା ବଛରନୁ ଇଥର ଲକ୍ଷେଟା ପକ୍ଷୀ ଅତକା ଆସିଛନ୍, ମାନେ 50% ପକ୍ଷୀ ଅତକା ଆସିଛନ୍। ତ କାଣା କହୁଛନ୍ ଇ ବାବଦେ ସମ୍ବଲପୁର ହୀରାକୁଦର ୱାଇଲ୍ଡ ଲାଇଫ୍ ଡିଏଫଓ ଦେଖୁନି ଭିନ୍ନ ଜୁହାର ଆପଣଙ୍କୁ ସ୍ୱାଗତ କରୁଛେ। ପ୍ରୀତି ଶୁଣ, ଆପଣମାନେ ଦେଖୁଛନ୍ ମୁଁ ଟୁକେଲ ପାୱାରର ପହରା। ଆମର ଯେଉଁ ଜାନୁଆରୀ 8ରେ ବର୍ଡ ସେନ୍ସସ୍ କଣ୍ଡକ୍ଟ କରିଥିଲୁ ହୀରାକୁଦ ରିଜର୍ଭରେ, ସର୍ବମୋଟ ଆମର 316,000 ଚଢ଼େଇ କାଉଣ୍ଟିଂ କରାହେଇଛି। ଏଣ୍ଟାୟାର ରିଜର୍ଭରକୁ 15ଟି ସେକ୍ଟରରେ ବିଭକ୍ତ କରାହେଇଥିଲା ଏବଂ 108ଟି ସ୍ପେସିଜ୍ ରେକର୍ଡ଼ କରାହେଇଛି। ଗଲା ବର୍ଷ ତୁଳନାରେ 108,000 ଅଧିକା ଚଢ଼େଇ ଏ ବର୍ଷ ହୀରାକୁଦ ରିଜର୍ଭରକୁ ଆସିଛନ୍ତି ଏବଂ 10ଟି ନୂଆ ସ୍ପେସିଜ୍ ମଧ୍ୟ ରେକର୍ଡ଼ କରାହେଇଛି। ତା ଭିତରେ କଟନ୍ ପିଗ୍ମି ଗୁଜ୍, ପାୟଡ଼ ହେରିୟର ଏଇସବୁ ସ୍ପେସିଜ୍ ଅଛି ଯେଉଁଟା ଗଲା ବର୍ଷ ରେକର୍ଡ଼ କରାହେଇନଥିଲା, ମାନେ ଆସିନଥିଲେ ସେମାନେ। ଆମର ଯେତିକି କାଲକୁଲେଟ୍ ଆମେ କରିଛୁ, ଯେଉଁ 108ଟି ସ୍ପେସିଜ୍ ସେମାନେ ସମସ୍ତେ ଏସିଆର ବିଭିନ୍ନ ଜାଗାରୁ, ଆଫ୍ରିକା, ୟୁରୋପ, ରଷିଆ, ଚାଇନା ଏସବୁରୁ ଆସୁଛନ୍ତି ହୀରାକୁଦକୁ। ଏବଂ ଆମର ହାଇଏଷ୍ଟ ରେକର୍ଡ଼ କରାହେଇଛି 6 ନମ୍ବର ସେକ୍ଟର ଯେଉଁଟା ଓଡ଼ିଶା ଛତିଶଗଡ଼ ବୋର୍ଡ଼ରକୁ ଲାଗିକି ଥିଲା, ସେଇ ସେକ୍ଟରରେ ଆମର ପାଖାପାଖି 85,000 ଚଢ଼େଇ ଆମେ ରେକର୍ଡ଼ କରିଛୁ। ପୋଚାର୍ଡ଼ସ, ଡକ୍ସ, ଲେସର ଫ୍ଲାମିଙ୍ଗୋଜ୍ ଏମାନେ ଅଧିକା ସଂଖ୍ୟାରେ ଥିଲେ। ହାଇଏଷ୍ଟ କଂଗ୍ରିଗେସନ୍ ଆମର ହ୍ୱିସ୍ଲିଂ ଡକ୍ ଦେଖାହେଇଛି, ଟପ୍ଟେଡ୍ ଡକ୍ ଆଉ କମନ୍ କୋଟ୍, ଏଇ 3ଟି ଦେଖାହେଇଛି। ହୀରାକୁଦ ରିଜର୍ଭର ଏମିତିରେ ବି ବହୁତ ବଡ଼ ଏରିଆ ଆଉ ଏଥିରେ ଖାଦ୍ୟର ଯଥେଷ୍ଟ ଖାଦ୍ୟ ରହିଛି ଚଢ଼େଇଙ୍କ ପାଇଁ, ଯେଉଁ ମାଇଗ୍ରେଟେରୀ ବାର୍ଡ଼ସ୍ ଆସୁଛନ୍ତି। ଏବଂ ଏଠିକାର ପାଖାପାଖି ଲୋକ ମଧ୍ୟ ବହୁତ ଭଲ ଭାବରେ ତାକୁ କନଜର୍ଭ କରୁଛନ୍ତି ୱେଟଲ୍ୟାଣ୍ଡକୁ, ସେଥିପାଇଁ ଏଇଟା ରାମସାର ଟ୍ୟାଗ୍ ମଧ୍ୟ ଏ ବର୍ଷ ପାଇଛି ହୀରାକୁଦ ରିଜର୍ଭର। ଅନ୍ୟ ଜାଗାରେ ମଧ୍ୟ ଚଢ଼େଇ ସଂଖ୍ୟା ଭଲ ଅଛନ୍ତି, ଓଡ଼ିଶାର ଅନ୍ୟ ଜାଗାରେ ମାଇଗ୍ରେସନ୍ ଅଧିକା ହେଇଥିବ। ଯେତେବେଳେ ତାଙ୍କ ଏରିଆରେ ପରିସ୍ଥିତି ତାଙ୍କ ପାଇଁ ଭଲ ନଥାଏ, ଆଇ ମିନ୍ ଖାଦ୍ୟ ଠିକ୍ ଭାବରେ ନଥାଏ, ଅର୍ ପରିସ୍ଥିତି ଯେତେବେଳେ ଫେଭରେବଲ୍ ନଥାଏ ତାଙ୍କ ପାଇଁ, କ୍ଲାଇମେଟିକ୍ କଣ୍ଡିସନ୍ସ ଆଡ଼ଭର୍ସ ରହେ, ସେମାନେ ସେଇ ଟାଇମ୍ରେ ପ୍ରାୟ ମାଇଗ୍ରେଟ୍ କରି ଆସନ୍ତି ସେଇ ଜାଗାକୁ। ବହୁତ ବର୍ଷରୁ ଯେଉଁ ଜାଗାକୁ ଆସୁଥାନ୍ତି ସେଠିକି ମାଇଗ୍ରେଟ୍ କରିକି ଆସନ୍ତି। ସେଫ୍ଟି, ଫୁଡ୍, ପ୍ଲେସ୍, ତାଙ୍କର ଜାଗା ଯେଉଁଠି ରହିବେ ଏସବୁର ମଧ୍ୟ ପ୍ରଭାବ ରହେ ସଂଖ୍ୟା ବଢ଼ିବାରେ। ଏବଂ ଏ ବର୍ଷ ଆମେ ଯେଉଁ 60 ଜଣ ଏକ୍ସପର୍ଟସ୍ ନିୟୋଜିତ କରିଥିଲୁ, ପାଖାପାଖି 20 ଏକ୍ସପର୍ଟସ୍ ଅନ୍ୟ ଜାଗାରେ ମଧ୍ୟ, ଅନ୍ୟ ସେନ୍ସସ୍ରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଓଡ଼ିଶାର ବିଭିନ୍ନ ଜାଗାରୁ, ଏଥର ଭଲ ଭଲ ସ୍ପଟର୍ସ ଏବଂ ବର୍ଡର୍ସ ପାର୍ଟିସିପେଟ୍ କରିଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଅକ୍ଟୋବରରେ ଆସୁଛନ୍ତି, ପ୍ରାୟ ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁଟା ଇମ୍ପୋର୍ଟାଣ୍ଟ ସ୍ପେସିଜ୍ ଆମେ କିଛି ଏ ବର୍ଷ ରେକର୍ଡ଼ କରିଛୁ, ଏଇଟା ଆଉ 4-5 ଦିନ ଲାଗିବ ସ୍ପେସିଜ୍ ୱାଇଜ୍ ଡିଟେଲ୍ସ ବାହାର କରିବାକୁ, କେଉଁ ଜାଗାରେ ସେମାନେ ଅଧିକା ସଂଖ୍ୟାରେ ପଡ଼ୁଛନ୍ତି, କେଉଁ ସ୍ପେସିଜ୍ କେଉଁଠି ରହୁଛନ୍ତି। କାହିଁକିନା ଆମର 3ଟି ଜିଲ୍ଲା ଘେରିକି ରହୁଛି ରିଜର୍ଭରକୁ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼। ତ 3ଟି ଜିଲ୍ଲାକୁ ଯଦି ଆମେ ଦେଖିବା, ଆମର ସବୁଠୁ ଅଧିକା ଓଡ଼ିଶା ଛତିଶଗଡ଼ ବୋର୍ଡ଼ର ଏରିଆରେ ପଡ଼ିଛନ୍ତି। ତା'ପରେ ଗୋବିନ୍ଦପୁର, ଯେଉଁଟା ସେକ୍ଟର 5 ଥିଲା, ଗୋବିନ୍ଦପୁର ପାଖରେ ସେଠି 72,000 ଚଢ଼େଇ କାଉଣ୍ଟିଂ କରାହେଇଛି। ଏବଂ ଝାରପଡ଼ା, ଯେଉଁଟା ଝାରସୁଗୁଡ଼ା ପାଖାପାଖି ଜାଗା, ସେ ସେକ୍ଟରଟା ସେକ୍ଟର 7, ସେଠି 40,000 ଚଢ଼େଇ ରେକର୍ଡ଼ କରାହେଇଛି। କେଉଁ ଜାଗାରେ କେଉଁ ଡେନ୍ସିଟି ଅଧିକା ରହିଛି, କେଉଁ ବାର୍ଡ କଂଗ୍ରିଗେସନ୍ ବେଶୀ ହେଇଛି, ଏଇଟା ପ୍ଲେସ୍ ୱାଇଜ୍ ଆମକୁ ଆଉ 7-8 ଦିନ ଲାଗିବ, ସେନ୍ସସ୍ ରେଜଲ୍ଟ ଆଜି ଆମେ ପବ୍ଲିଶ କରିଥିଲୁ। ତ ଆପଣ ଜାଣିଛନ୍ତି ଯେ ହୀରାକୁଦ ଜଳଭଣ୍ଡାର ଗୋଟେ ବଢ଼ିଆ ଜାଗାଟେ, ଯେନ୍ଠାନ କି ପରିବେଶ ବଢ଼ିଆ ମିଳିଥିସି, ପକ୍ଷୀମାନଙ୍କେ ବାହାରୁ ଆସିଥିସନ୍ ସେମାନେ ଦେଖ୍ମା ବେଲେ। ଏ ବଛର ଏସିଆରୁ ଭିନ୍ ଭିନ୍ ଦେଶନୁ ଆସୁଛନ୍ ପକ୍ଷୀମାନେ, ଆରୁ ଇ ପକ୍ଷୀମାନଙ୍କେ ଦେଖ୍ବାର୍ ଲାଗି ମାନେ ଯେନ୍ ପର୍ଯ୍ୟଟକମାନେ ଆସ୍ବେ ତାଙ୍କର ଭିଡ଼୍ ବି ଜମ୍ବା ବୋଲି କୁହାଯାଉଛେ। ଜୁହାର।